ସବୁବେଳେ ଖୁସିରେ ରହିବା ପାଇଁ ଭଲରେ ରହିବା ପାଇଁ ଆଜିର ଏହି ସୁନ୍ଦର ସୁନ୍ଦର ଅନୁଚିନ୍ତା ଗୁଡ଼ିକ ସମସ୍ତେ ମନେ ରଖନ୍ତୁ। କାହିଁକିନା ଆମେ ଜୀବନରେ ଏମିତି କିଛି କାର୍ଯ୍ୟ କରିଥାଉ ଯାହାର ପ୍ରଭାବ ଆମ ଜୀବନରେ ଅନେକ ଭାବରେ ପଡ଼ିଥାଏ। ତେବେ ଆସନ୍ତୁ ଆଜିର ଏହି ସୁନ୍ଦର ଅନୁଚିନ୍ତା ଗୁଡ଼ିକ ଜାଣିବା। ଅନୁଚିନ୍ତା ନମ୍ବର 1, ଘରେ ଔଷଧ ରଖୁଥିଲେ ଭଲ ଭାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। କ୍ୟାପ୍ ଯଦି ଖୋଲିଛନ୍ତି ତାକୁ ଭଲରେ ଟାଇଟ୍ କରି ମଧ୍ୟ ରଖନ୍ତୁ। ନହେଲେ ୟୁଜ୍ ହେଉଥିବା ମେଡ଼ିସିନ ଡବାକୁ ଯଦି ଝିଟିପିଟି ହେଉ କିମ୍ବା ଅସରପା କିମ୍ବା ଅନ୍ୟ କୌଣସି କୀଟ ଯଦି ଆପଣଙ୍କ ଅଜାଣତରେ ଚାଟି ଦେଇଥାଏ, ଖାଇ ଦେଇଥାଏ ଏବଂ ପରେ ସେହି ମେଡ଼ିସିନକୁ ପୁଣି ଆପଣମାନେ ବ୍ୟବହାର କଲେ ତାହା ବିଷାକ୍ତ ହୋଇପାରେ, ଅଧିକ ଦେହ ଖରାପ ହୋଇପାରେ। ଏହା ନିଶ୍ଚୟ ସମସ୍ତଙ୍କୁ ଧ୍ୟାନ ରଖିବା କଥା। ଅନୁଚିନ୍ତା ନମ୍ବର 2, ସକାଳୁ ଉଠିବା ପରେ ପ୍ରଥମେ ଘରର ଦ୍ୱାରରେ, ଘର ବାଡ଼ିରେ, ଦାଣ୍ଡ ପଟେ ଆପଣମାନେ ପ୍ରଥମେ ଗୋବର ପାଣି ପକାଇବା ଉଚିତ, ତାପରେ ଓଳେଇବା ଉଚିତ। ଗୋବର ଯଦି ନାହିଁ ଆଭେଲେବଲ୍ ତାହେଲେ ଆପଣମାନେ ଖାଲି ପାଣିରେ ମଧ୍ୟ ଚାରିଆଡ଼େ ଛିଞ୍ଚିକି ପବିତ୍ର କରିପାରିବେ, ତାପରେ ଝାଡ଼ୁ କରିପାରିବେ। ଅନୁଚିନ୍ତା ନମ୍ବର 3, ଆପଣ ଖାଇବା ପାଇଁ ଭାତ ବାଢ଼ିଲା ବେଳେ ହାଣ୍ଡି କେବେ ବି ଖାଲି ରଖନ୍ତୁ ନାହିଁ। ସେଥିରେ କିଛି ନା କିଛି ଭାତ ଛାଡ଼ି ଦିଅନ୍ତୁ। ହାଣ୍ଡି ଖାଲି ରଖିଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। କାହିଁକିନା ଯଦି ଆମ ଭାତ ହାଣ୍ଡିରେ ଅଳ୍ପ ଯୋଡ଼ିଏ ଭାତ ଥିବ, କେହି ବି ଯଦି ଘରକୁ ଅତିଥି ଆସିଲେ ମାନେ ଅବହେଳାରେ, ତାହେଲେ ଆମେ ତାଙ୍କୁ ମଧ୍ୟ କିଛି ସାଙ୍ଗେ ସାଙ୍ଗେ ଦେଇପାରିବା। କିଛି ନଥିଲେ ଏହା ଘର ପାଇଁ ଭଲ ନୁହେଁ। ଶଙ୍ଖ ଘରେ ବଜାଇବା ଅଧିକ ଶୁଭପ୍ରଦ ହୋଇଥାଏ। ବିଶେଷ କରି ସକାଳ ଏବଂ ସନ୍ଧ୍ୟା ସମୟରେ ଶଙ୍ଖ ଘରେ ବଜାଇଲେ ନକାରାତ୍ମକ ଶକ୍ତି ଘରକୁ ଆସିନଥାଏ। ଯଦି ଆପଣମାନେ ଶଙ୍ଖ ବଜାଉଛନ୍ତି ତାହେଲେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ଶଙ୍ଖ ଫୁଙ୍କିଲେ ଅଧିକ ଶୁଭ ଫଳ ମିଳିଥାଏ। ଅନୁଚିନ୍ତା ନମ୍ବର 5, ଯଦି ସ୍ୱାମୀ ସ୍ତ୍ରୀ ସବୁବେଳେ ପାଖାପାଖି ବସିକି ଖାଆନ୍ତି ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଦିନ ପାଇଁ ଅତୁଟ ରହେ। କିନ୍ତୁ ସ୍ୱାମୀ ସ୍ତ୍ରୀ ରାତିରେ ପିତା କିମ୍ବା ଆମିଷ ସାଙ୍ଗ ହୋଇକି ପାଖାପାଖି ଖାଆନ୍ତୁ ନାହିଁ, ଏହା କଲେ ଅଶୁଭ ହୋଇଥାଏ। ଅନୁଚିନ୍ତା ନମ୍ବର 6, ସବୁବେଳେ ସ୍ୱାମୀ ଏବଂ ସ୍ତ୍ରୀ କିମ୍ବା ପରିବାର ସମସ୍ତେ ମିଶିକି ରୋଷେଇ ଘରେ ବସିକି ଭୋଜନ କରିବା ଉଚିତ, ଅର୍ଥାତ୍ ଗୋଟିଏ ସ୍ଥାନରେ ବସିକି ସମସ୍ତେ ଭୋଜନ କରିବା କଥା। ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଆଉ କେତୁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ପୂର୍ବରୁ ତ ସମସ୍ତେ ମିଶିକି ହିଁ ଗୋଟିଏ ସ୍ଥାନରେ ଖାଉଥିଲେ, ଏବେ ତ ପ୍ରାୟ ସମସ୍ତେ ଭାବୁଛନ୍ତି ମୁଁ ବ୍ୟସ୍ତ ଅଛି, ସିଏ କହୁଛି ମୁଁ ବ୍ୟସ୍ତ ଅଛି, ଏମିତି କହିକି କାହାକୁ ଟାଇମ୍ ହେଉନି। ଯିଏ ଯାହା ସମୟରେ ଖାଉଛନ୍ତି, କିନ୍ତୁ ଏକାଠି ବସିକି ଖାଇବାର ମଜା ଅଲଗା ଏବଂ ତା ସହିତ ପରିବାର ମଧ୍ୟରେ ଏକତା ମଧ୍ୟ ରହିଥାଏ। ଅନୁଚିନ୍ତା ନମ୍ବର 7, ରାତିରେ ସ୍ୱାମୀ ସ୍ତ୍ରୀ ମିଶିକି କୌଣସି ବି ପଶୁ ହେଉ ପକ୍ଷୀ ହେଉ ତାଙ୍କର କଥା କେବେ ଲୁଚି ଲୁଚି ଶୁଣନ୍ତୁ ନାହିଁ। ଏହା ଘରେ ବହୁତ ବଡ଼ ବିପଦ ଆଣିଥାଏ। ମୃତ୍ୟୁ ପରି ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଅନୁଚିନ୍ତା ନମ୍ବର 8, ଗୃହିଣୀମାନେ ନିଜକୁ ମଧ୍ୟ ଟିକେ ସମୟ ଦେବା ଉଚିତ। ସବୁବେଳେ ପରିବାର ଲୋକଙ୍କର କଥା ବୁଝି ବୁଝି ନିଜ କଥା ମଧ୍ୟ ବୁଝିବାକୁ ସମସ୍ତେ ଭୁଲି ଯାଆନ୍ତି। ତ ପରିବାର ଲୋକଙ୍କ ସହିତ 2ରୁ 3 ମାସ ଅନ୍ତରରେ ବା ମଧ୍ୟରେ ଆପଣମାନେ ଥରେ ବାହାରକୁ ବୁଲିବାକୁ ଯିବା ଉଚିତ। କାହିଁକିନା ଜଣେ ନାରୀ ସବୁବେଳେ ଘର କାମ କରିକି ନିଜକୁ ସମୟ ଦେବା ଭୁଲିଯାଏ। ତ ମାସରେ ଥରେ ହେଉ, 2 ଥର ହେଉ କିମ୍ବା 2-3 ମାସରେ ଥରେ ହେଉ ଏମିତି ବାହାରକୁ ସମସ୍ତଙ୍କ ସହିତ ବୁଲିବାକୁ ଗଲେ ନିଜକୁ ମଧ୍ୟ ଟିକେ ସମୟ ଦେଲେ ଏହା ଭଲ ହୋଇଥାଏ। ସକାଳୁ ଉଠିବା ମାତ୍ରେ ବନ୍ଦ ହୋଇକି ପଡ଼ିଥିବା ଘଣ୍ଟା ହେଉ, ପୁରୁଣା ବର୍ଷର କ୍ୟାଲେଣ୍ଡର ହେଉ, ଏସବୁ ବିଲକୁଲ ଦେଖିବା ଶୁଭ ନୁହେଁ। ସକାଳୁ ଉଠିବା ମାତ୍ରେ ମା ବୃନ୍ଦାବତୀଙ୍କୁ ଦର୍ଶନ କଲେ ଆମ ପାଇଁ ଶୁଭ ହୋଇଥାଏ। ବାହାଘର ପାଇଁ ଯଦି କନ୍ୟା ଦେଖାଯାଉଥାଏ ତେବେ କନ୍ୟାର ପାଦକୁ ଦେଖିଲେ କନ୍ୟାର ଉଚିତ ବ୍ୟବହାର ଏବଂ ପ୍ରକୃତ ରଙ୍ଗ ଜାଣିହୁଏ। ମା ମାନେ ମନେ ରଖନ୍ତୁ, ଯେଉଁମାନେ ପ୍ରଥମ ଶିଶୁକୁ ଜନ୍ମ ଦେଉଛନ୍ତି ସେମାନେ ସନ୍ତାନକୁ କ୍ଷୀର ଦେବା ସମୟରେ ପୂର୍ବକୁ ମୁହଁ କରି ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ରୋଗାକ୍ରାନ୍ତ ହୋଇନଥାଏ ଏବଂ ଏହା ଶିଶୁ ପାଇଁ ମଙ୍ଗଳକାରୀ ହୋଇଥାଏ। ଯେଉଁମାନେ ଘରେ କଣ୍ଟା ଗଛ ଲଗାଇଥାନ୍ତି ସେହି ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଅଲକ୍ଷ୍ମୀଙ୍କ ପ୍ରଭାବରେ ଘରେ ସବୁବେଳେ କଳି ଝଗଡ଼ା ସବୁ ଲାଗି ରହିଥାଏ। ଗର୍ଭବତୀ ସମୟରେ ଜଣେ ନାରୀକୁ ତେନ୍ତୁଳି ଗଛ ମୂଳରେ ବସିବା ଉଚିତ ନୁହେଁ ଏବଂ ଟିଭିରେ କୌଣସି ବି ହିଂସ୍ର ପଶୁ ପକ୍ଷୀ କିମ୍ବା ମାରିବା ପରି କୌଣସି ବି ଦୃଶ୍ୟ, ଯାହାକି ଡର ଲାଗିବ ସେମିତି କିଛି ଦୃଶ୍ୟ, ଏସବୁ ଦେଖିବା କଥା ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବା ଅଧିକ ଯେମିତି ଆମେ ଫାଇଟିଂ ସିନ୍ ଦେଖୁଛେ, ସେଥିରେ ମରିବା ପରି ସିନ୍ ଥାଏ, ତ ସେସବୁ ମଧ୍ୟ ଦେଖିବା କଥା ନୁହେଁ, ଯାହାକି ଶିଶୁ ଉପରେ ଗଭୀର ମାତ୍ରାରେ ପ୍ରଭାବ ପଡ଼ିବ। ଗଡରେଜର ବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ କେବେ ରଖିବେ ନାହିଁ। ଯଦି ଏପରି ହୁଏ ଘରେ ପ୍ରତ୍ୟେକ ସଦସ୍ୟମାନଙ୍କ ମଧ୍ୟରୁ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିବ, ଯାହା ପଛରେ ସବୁବେଳେ ଟଙ୍କା ଗୁଡ଼ିକ ଖର୍ଚ୍ଚ ହୋଇଯିବ। ଦକ୍ଷିଣ ଦିଗକୁ ରଖିଲେ ଟଙ୍କା ଯେତେ ବି
ସଞ୍ଚୟ କଲେ ବି ରହିବ ନାହିଁ, ତାହା ଖର୍ଚ୍ଚ ହୋଇଯାଏ। ସବୁବେଳେ ଗଡରେଜର ମୁଖ ଉତ୍ତରକୁ ରଖିଲେ ବା ପୂର୍ବକୁ ରଖିଲେ ଭଲ। ଠାକୁରଙ୍କ ଘର ସବୁବେଳେ ସଫା ରଖନ୍ତୁ। ଠାକୁର ଘରେ ତେଲ, ବାସି ଫୁଲ ଏବଂ ଅନ୍ୟାନ୍ୟ ଅଳିଆ ଆବର୍ଜନା ଏସବୁ ରଖିବେ ନାହିଁ। ଏହାଦ୍ୱାରା ଯେତେ ପୂଜା କଲେ ମଧ୍ୟ ତାର ଫଳ କେବେ ବି ମିଳିବ ନାହିଁ। ପ୍ରତ୍ୟେକ ଦିନ ସକାଳୁ ଉଠି ସାରି ମୁହଁ ଧୋଇ ସାରିବା ପରେ ପ୍ରଥମେ ଯେକୌଣସି ଠାକୁରଙ୍କ ଫଟୋ ହେଉ କିମ୍ବା ମା ବୃନ୍ଦାବତୀଙ୍କୁ ଦର୍ଶନ କରିବେ, ପ୍ରଣାମ କରିବେ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ତାପରେ ନିଜର ମୁହଁ ଆଇନାରେ ଦେଖିପାରିବେ। ତା ପୂର୍ବରୁ ନିଜର ମୁହଁ ପ୍ରଥମେ ସକାଳୁ ମୁହଁ ଧୋଇ ସାରିଲା ପରେ କେବେ ବି ଦେଖିବା କଥା ନୁହେଁ। ଫାଟି ଯାଇଥିବା ଚୁଡ଼ି କେବେ ବି ହାତରେ ପିନ୍ଧନ୍ତୁ ନାହିଁ ଏବଂ ଯେଉଁ ଚୁଡ଼ି ହାତରେ ଫାଟି ଯାଇଥିବା ଅବସ୍ଥାରେ ଅଛି ସେହି ଚୁଡ଼ିକୁ ହାତରୁ ଖୋଲି 3 ଥର ଚୁମ୍ବନ ଦେବା ପରେ ସେହି ଚୁଡ଼ିକୁ ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଏହାଦ୍ୱାରା ସ୍ୱାମୀଙ୍କର ସ୍ତ୍ରୀ ପ୍ରତି ସ୍ନେହ ଆଉ ଶ୍ରଦ୍ଧା ବଢ଼ିଯାଇଥାଏ। ତା ସହିତ ଆପଣମାନେ ତାକୁ ଉଝେଇବା, ମାନେ ଯେହେତୁ ଫାଟି ଯାଇଛି ଚୁଡ଼ି ଗୁଡ଼ିକ, ତାକୁ ଏକ ଡବାରେ ରଖିଦେବେ, ତାପରେ ଉଝେଇ ପାରିବେ। ସେମିତି ଡାଇରେକ୍ଟ ଉଝେଇବେ ନାହିଁ, ହୁଏତ କାହା ପାଦ ତଳେ ଆସିଯାଇପାରେ। ତ ଏହା ନିହାତି ଧ୍ୟାନ ଦେବା ଉଚିତ। କୌଣସି ଶୁଭ କାର୍ଯ୍ୟରେ ଆମେ ଘରର ଦୁଆର ମୁହଁରେ ଆମ୍ବ ପତ୍ରରେ ତୋରଣ ଦେଇଥାନ୍ତି। ଯଦି ଲିମ୍ବ ପତ୍ର କିମ୍ବା ଅଶୋକ ପତ୍ରରେ ତୋରଣ ଦେବେ ତାହେଲେ ମଧ୍ୟ ଏହା ବହୁତ ଭଲ। ଏହାଦ୍ୱାରା ମନବାଞ୍ଛା ଶୀଘ୍ର ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ। ଯଦି କେହି ଶୋଇଥାନ୍ତି ତାଙ୍କୁ ନିଦରୁ ଉଠାଇ ଠାକୁରଙ୍କୁ ଧୂପ ଦୀପ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ନିଶ୍ଚୟ ଆପଣଙ୍କ ଉପରେ କୃପା କରିଥାନ୍ତି। ଓଦା ଲୁଗା ପିନ୍ଧି କେବଳ ସୂର୍ଯ୍ୟ ଦେବତାଙ୍କୁ ହିଁ ପ୍ରଣାମ କରିବେ। ଅନ୍ୟ ଦେବତାଙ୍କୁ ଓଦା ଲୁଗାରେ ପ୍ରଣାମ କରିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ଅଟେ। ସୂର୍ଯ୍ୟ ଦେବତାଙ୍କୁ, ତୁଳସୀ ମାଙ୍କୁ ଆପଣମାନେ ଓଦା ଲୁଗାରେ ଜଳ ଅର୍ପଣ କଲେ ଶୁଭ ଅଟେ, ମଙ୍ଗଳକାରୀ ଅଟେ। କିନ୍ତୁ ଅନ୍ୟ ଦେବୀ ଦେବତାଙ୍କୁ ଓଦା ଲୁଗାରେ କେବେ ବି ପ୍ରଣାମ କରିବେ ନାହିଁ କି ପୂଜା କରିବେ ନାହିଁ। ମଙ୍ଗଳବାର ଦିନ କାହାଠାରୁ ଟଙ୍କା ଧାର କରନ୍ତୁ ନାହିଁ, କାରଣ ଏହି ଦିନ ଟଙ୍କା ଧାର କଲେ ସୁଝିବା ବହୁତ କଷ୍ଟକର ହୁଏ। କିନ୍ତୁ ମଙ୍ଗଳବାର ଦିନରେ ଟଙ୍କା ମାନେ ଯାହାଠୁ ଧାର ଆଣିଥିବେ ତାଙ୍କୁ ସୁଝିଲେ ଏହା ଆମ ପାଇଁ ଭଲ। ଆଉ ଆଗକୁ ଆମର ଶୀଘ୍ର ଯାହା ଟଙ୍କା ଥିବ ଆମେ ଜଲ୍ଦି କରଜମୁକ୍ତ ହୋଇଯିବା। ତ ମଙ୍ଗଳବାରେ କରଜ ସୁଝନ୍ତୁ, କିନ୍ତୁ କାହାଠାରୁ କରଜ ଆଣିବା କଥା ନୁହେଁ। କେବେ ବି କାହାକୁ କଥା ହେବା ପାଇଁ ଅନୁରୋଧ କରନ୍ତୁ ନାହିଁ, କାହିଁକି ନା ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ ସେ ହଜାରେ ବ୍ୟସ୍ତତା ଭିତରେ ବି ତୁମକୁ ନିଶ୍ଚୟ ସମୟ ଦେବ। ଯେମିତିକି ଆପଣ ଭାବୁଥିବେ ଯେ ଆପଣଙ୍କ ବାପା ଆଉ ମା ସେ ଯେତେ ବ୍ୟସ୍ତ ହୁଅନ୍ତୁ, ଯେତେ କାମ କରନ୍ତୁ ପଛକେ, ଯେତେ ବି ସେ ଟାୟାର୍ଡ଼ ହେଇଯାଆନ୍ତୁ, ଆପଣଙ୍କୁ ଠିକ୍ ଟାଇମ୍ରେ ପିଲାମାନଙ୍କୁ ନିଶ୍ଚୟ ସେ ଦେଇଥାନ୍ତି, ଖାଇବାକୁ ଦେଇଥାନ୍ତି, ତାଙ୍କ କଥା ବୁଝିଥାନ୍ତି। ଯେତେ ବି କାମ ବ୍ୟସ୍ତତା ଥାଉ, କାରଣ ମାନେ ପିଲାମାନଙ୍କର ମୂଲ୍ୟ ବାପା ମାଙ୍କ ପାଖରେ ଅଧିକ ଥାଏ। ତେଣୁ ଯାହାର ବି ଆପଣଙ୍କର ମୂଲ୍ୟ ଥିବ ଯାହା ପାଖରେ, ସେ ନିଶ୍ଚୟ ଆପଣମାନଙ୍କୁ ସମୟ ଦେବ ଆଉ କଥା ହେବ। ଲିମ୍ବ କାଠକୁ କେବେ ରୋଷେଇ ଜାଳେଣୀରେ ବ୍ୟବହାର କରନ୍ତୁ ନାହିଁ। ତା ସହିତ ବରଗଛ, ଓସ୍ତ ଗଛର କାଠ ମଧ୍ୟ ଜାଳେଣୀରେ କେବେ ବ୍ୟବହାର କରିବା ଉଚିତ ନୁହେଁ। ବାରମ୍ବାର ଚୁଟିକୁ ହାତ ମାରନ୍ତୁ ନାହିଁ କି ଚୁଟିକୁ ମୁକୁଳା କରି ରଖନ୍ତୁ ନାହିଁ। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ। ଚୁଟିକୁ ବାନ୍ଧିକି ଗଣ୍ଠି କରିକି ରଖିବା ଉଚିତ। ଏହା ମସ୍ତିଷ୍କକୁ ମଜବୁତ ରଖିଥାଏ। ଯେଉଁମାନେ ଗଛ ଲଗାନ୍ତି, ଗଛରେ ପ୍ରତ୍ୟେକ ଦିନ ପାଣି ଦିଅନ୍ତି, ସେମାନଙ୍କର ଚିନ୍ତା ଦୁଃଖ ଧୀରେ ଧୀରେ ଭଲ ହୋଇଯାଏ। ଗଛ ଲଗାଇବା ବହୁତ ଭଲ ଅଭ୍ୟାସ। ଏବେ ତ ପ୍ରାୟ ସମସ୍ତେ ଜଙ୍ଗଲରେ ସବୁ ଗଛ କାଟି ନେଉଛନ୍ତି, କିନ୍ତୁ ଗଛ ଦ୍ୱାରା ଆମେ ଜୀବନ ପାଉଛେ, ଜୀବନ ବଞ୍ଚୁଛେ, ଏହା କେହି ବୁଝୁନାହାନ୍ତି। ତ ଯଦି ଆପଣମାନେ କିଛି ନହେଲେ ବି ଗୋଟିଏ ମାସରେ ଗୋଟିଏ ଗଛ ମଧ୍ୟ ଲଗାଇବେ, ଏହା ବହୁତ ଭଲ। ଆଉ ଗଛରେ ପାଣି ଦେଲେ ମଧ୍ୟ ବହୁତ ଭଲ ହୋଇଥାଏ। ଆଉ ତା'ର ଶୁଭ ପ୍ରଭାବ ଆମ ଉପରେ ପଡ଼େ। ସଧବା ନାରୀମାନେ ଗାଧୋଇ ସାରି ସିନ୍ଦୁର ପିନ୍ଧିବା ପରେ ବେଣୀ କିମ୍ବା ଖୋସାରେ ଧଳା ଫୁଲଟିଏ ଖୋସିଲେ ମନ ଶାନ୍ତ ରହିବା ସହିତ ମନରେ ଭଲ ଭାବନା ସବୁ ଆସିଥାଏ। ଯେଉଁ କନ୍ୟାମାନଙ୍କର ଗାଲ ଗୋଲ, ସୁନ୍ଦର ଆଉ ଶିର ଦେଖାଯାଏ, ସେମାନେ ଦେବୀ ଗୁଣ ଯୁକ୍ତ ହୋଇଥାନ୍ତି, ସୁଲକ୍ଷଣୀ ମଧ୍ୟ ହୋଇଥାନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି। ସୁନା ଏବଂ ରୂପାକୁ ଏକାଠି ରଖିଲେ ସୁନା କଳା ପଡ଼ିଯାଏ। ତ ସୁନା ଆଉ ରୂପାକୁ ସବୁବେଳେ ଅଲଗା ଅଲଗା ରଖିବା ଉଚିତ ଏବଂ ଲାଲ କପଡ଼ାରେ ସୁନା ଅଳଙ୍କାର ରଖିଲେ ସୁନା ଗହଣା ସେମିତି ନୂଆ ପରି ଚକଚକ କରିବା ସହିତ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ରୋଷେଇ ଘରେ ଝାଡ଼ୁ ରଖିବା କେବେ ବି ଉଚିତ ନୁହେଁ। ଝାଡ଼ୁକୁ ସବୁବେଳେ ଲୁଚେଇ ରଖିବା ଆଉ ଶୁଆଇକି ରଖିବା ଉଚିତ, କାହିଁକି ନା ଝାଡ଼ୁ ହେଉଛନ୍ତି ମା ଲକ୍ଷ୍ମୀଙ୍କ ସ୍ୱରୂପ। ସେଥିପାଇଁ
धारुआ जिनस जमीक छुरी कईंच इत्यादि को एक डब्बार उलटाई रखु। याद्वारा घर परिवेश हस खुशी रही है। धारुआ जिनस को आखि सामने सब रखु ना, ना नकारात्मक भावना मन को सब आसी थाए। शेष पर्यंत भिडियोटी देखि आपण मानक अशेष अशेष धन्यवाद। भिडियोटी किपरि लगिला कमेंट करी जणातु। समस्ते जय श्री जगन्नाथ कमेंट लिखंतु। हाँ आ गोटे कथा कहबार थिला जे प्राय जन मते कमेंट लिखुंट जे तमें कौन पंडित, तमें कौन सबकि कथा जाच, आउ तमें कौन ये सब कथा कहूच। देखु जी भी किसी भल कहले आजिकल सेमती ही लगे, सब अन्य मान पछरे लगी जाती। एमती प्राय कमेंट्रे यही पचार तमें कौन पंडित, तमें कौन सब कथा जाच। जिते बड़े देखु आपण मैंने जीवन को जिते भल भावे, जिते पॉजिटिव रे नेबे सेते पॉजिटिव आपन को लगे। आ जो मैंने सब नेगेटिव लोक अच्छा ना, से सबू कथा ही नेगेटिव लगे। सबू कथार से एमती माने खराब अर्थ तार बाहर करेंगे। जो मैंने खराब कर मैंने देखिपारे ना, कि जो मैंने किसी भल कहते, किसी शिक्षा दौरान, किसी भी शिखौं, जहाँ भी करूँ ही सेटा असुविधा हो जाऊँगी। कौन करवा एमती दुनिया तो बहुत लोक अच्छा, तथापि मुझे माने कहबी एतिक जे धीरे धीरे सुधुरी जाओ, समस्त पछरे लगे एमती बंद कर दियो। माने अन्य को किसी खराब कमेंट दबा, बहुत किसी कथा एमती कहते कमेंट आसिक, जहाँकि अन्य को कष्ट दिए ना। तो से सब कथा अन्य केबे भी जदि आपण को किए कह, आपन को तो निहाती से सब कष्ट लगे। अन्य को आपण मैंने केमती कहि पारुछंती। तो एतिक बास कहबार थिला। जदि एमती शिक्षण वीडियो आपण मैंने प्रत्येक दिन पाइबा चाहती, निहाती आम चैनल को सब्सक्राइब करें। आज ये रही। जय जगन्नाथ, धन्यवाद।